भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी। नमस्कार। भावभक्तिर परिसर भजन अन्ताक्षरीर ए पवित्र अगणाकु सर्वदेवदेवीको उपरे आधारित एई अन्ताक्षरी अध्यायकु मु मनमथ मिश्र दर्शक बंधु आपणमानंकु हृदयर सह स्वागत करुछि। दर्शक बंधु आज अध्यायरे को कलाकार को दलरे बसिबे यथारीति चिरिकुटी माध्यमरे निर्धारित हेब। अनुरोध करिबि उठै नेबाकु। पचारि बुझि नबा श्रीचरण एथर मु मीडियम रे अछि। मीडियम माने कोन? मध्यम रे मीडियम रे मु भी मध्यम मु पंचम रे छ। मु भी पंचम नानी कर पंचम। अंजलि मध्यम पाइचंती माने मीडियम श्रीचरण का भाषा रे मीडियम ठीक अछि। अनुरोध करबि आसन ग्रहण करनावा को। भजन अंताक्षरी भजन अंताक्षरी भजन अंताक्षरी भजन अंताक्षरी। ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ମାଗୁ ମମତମୟୀ ମାତା ଦେବୀ ଭବାନୀ ଗିରି ସୁତା ମାଗୁ ମମତମୟୀ ମାତା ଦେବୀ ଭବାନୀ ଗିରି ସୁତା ତୁହି ମା ସୁଖଦା ତୁହି ମା ବରଦା ଜୟ ଦଶ ଭୁଜା ମା ଗୋ ବିରଜା ଜୟ ଦଶ ଭୁଜା ମା ଗୋ ବିରଜା ମା ଗୋ ମମତାମୟୀ ମାତା ହେ ମାତା ହେ ମାତା ହେ ମାତା ହେ ମାତା। ଅନ୍ତାକ୍ଷର ବାହାରି ଆସିଛି ତ ଆଉ ଆଜି ଅଧ୍ୟାୟ ଏ ତକୁ କିଏ ଖେଳିବେ? ପ୍ରଶ୍ନଟି ହେଲା, ହାତ ଉଠେଇବେ, ଆମ ଭାରତରେ ଚାରୋଟି ଧାମ ଅଛି, ଚାରିଧାମର ନାମ କିଏ କହିପାରିବେ? କଣ ଶ୍ରୀଚରଣ ଆଗ ହାତ ଉଠେଇ ଦେଲେଣି। ପୁରୀ ଧାମ, ବିରଜା ଧାମ, ଚନ୍ଦ୍ରଭାଗା, କୋଣାର୍କ। ନାଇଁ ନାଇଁ କଣ ପଚାରିଲି ମୁଁ, କହିଲି ଚାରିଧାମର ନାଁ କଣ ଆମ ଭାରତରେ? ଏବେ ପଞ୍ଚମ ଦଳ ପାଖକୁ ଆସିବା। ପଞ୍ଚମ ଦଳ ହାତ ଉଠେଇଥିଲେ, ଚାରିଧାମର ନାମ ବଦ୍ରିଧାମ, ଦ୍ୱାରକାଧାମ, ଦ୍ୱାରକାଧାମ, ରାମେଶ୍ୱର, ରାମେଶ୍ୱର, ପୁରୀ, ଜଗନ୍ନାଥ, ଜଗନ୍ନାଥ। ଠିକ ଉତ୍ତର ପଞ୍ଚମ ଦଳ। ତ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ମୁଁ ଗାଇବି କିନ୍ତୁ ମତେ ବି ହେଲ୍ପ କରିବ। କରିବି, ଓକେ ଚାଲ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ପାପ ନିଅଣ୍ଟ, ଆଉ କେହି ନାହିଁ ନିଜର ବୋଲି ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଟ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳ। ଟ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ, ଝରି ଝରି ଆସେ ଆମ୍ବ ବଉଡ଼, ଝୁଲି ଝୁଲି ଖୋଜେ କାଳିଆ କୋଳ, ଝରି ଝରି ଆସେ ଆମ୍ବ ବଉଡ଼, ଝୁଲି ଝୁଲି ଖୋଜେ କାଳିଆ କୋଳ, ଗେଲ କରିବାକୁ ରେ।
टिपा नाली टिपा कोला मुहे दिसे रे टोपा टोपा नाली टोपा थोड़ा अंगे दिसे रे टेंशन रखल थी टिपा टिपा धोला नाली प्रथमे प्रथमे भूल कर दल अवश्य पचरे आज की पड़ी गला लाइन रे कॉम्प्रोमाइज रे रख देली र अक्षर रे बाजी पंचम दल र अक्षर रे भजन आरंभ करिवार समय एबे रावण को बर पुणी रावण को बर पुणी श्री राम को बर धन्य बर दाता प्रभु भोला शंकर धन्य बर दाता प्रभु भोला शंकर भक्ति जहार तुमे तहार भक्ति जहार तुमे तहार रावण को बर पुणी रावण को बर पुणी श्रीराम को बर धन्य बर दाता प्रभु भोला शंकर धन्य बर दाता प्रभु भोला शंकर र अक्षर रे बाजी मध्यम दल र अक्षर रे अरे अरे बढ़िया गीत अछि गोटे अछि बढ़िया देखा जो राजा हे बठारु भलो फकीर हेबा एई दुनिया को सिखै देलो धन्य हे बाबा राजा हे बठारु बड़ो हे बड़ो फकीर हेबा भूलला 1 2 3 4 राजा हे बठारु भलो फकीर हेबा एई दुनिया को सिखै देलो धन्य हे बाबा फकीर है से राजा ठारु बड़ो भलो ना बड़ो फकीर है से राजा ठारु भलो बड़ो ना फकीर है से राजा ठारु भलो रह जान तू रह जान बड़ो कुछ है भलो को कोला भूल है ना दुख रो सहित कोती दीजन जक उठो चलो उठो दीजन जक उठो दीजन जक उठो अपेक्षा कर चलो दीजन जक उठो चलो हां दीजन जक उठिबे दीजन जक से आरंभ कले से भूल सब तू जा सब भूल दीजन जक तमो संगे रे भूल कर संगे रे जीवा ना नहीं सांगोई जा सांगोई जा आसो आसो माननी आसो तू एतरो संभाले दिजन बर्तमान पहुंच जाइछ हेट बोर लागिवनी जणैतले बोर लागितांता ब अक्षर रे बाजी पंचम दल ब अक्षर रे भजन आरंभ करिवार समय हेबे प रवि अछि मोबे गोड बढ़िया हित विश्वास रे थरे हात टेकी देले शून्य रु विभूति झरिब विश्वास रे थरे हात टेकी देले शून्य रु विभूति झरिब जेते दूरे थाई आखि बुझी देले जेते दूरे थाई आखि बुझी देले शिरडी समाधि दिसिब विश्वास रे थरे हात टेकी देले शून्य रु विभूति झरिब शून्य रु विभूति झरिब बहुत भल होती ब नहीं पुणी ब फेरइले मध्यम दल दल तो नहीं मानसी तुम्हें एका ही अच ब भजन आरंभ करिवार समय अबे दीदी जन ऑप्शन बसचंती ना कौन अनुच ठीक आ कौन अछि बजाना बजाना आ तो बंसी बजाना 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 आ तो बंसी बजाना तू को जानी छु रे कड़ा कोनी बंसी आउ ताले पूरा एका एका सेनापति भी तमे सैन्य भी तमे जाओ जाओ नो अक्षर पहुंच जाई छी पंचम दल देखा जाओ अच्छी नाली सिंदूर को नाली मंदार
ସଳ ହମା ଉଠ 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 ନାଲି ସିନ୍ଦୁରକୁ ମନ୍ଦାର ସେ ପଳେଇ ଆସିଲ ଜଲ୍ଦି ମୋର ପୁରୁଣା ସାଥୀ ଆସ ଏଇପଟରେ ବସି ଖେଳିବା ତାଙ୍କର ସେ ସିଟି ଖେଳ ଆମର ଆମେ ଏଇଠି ବସିବା ଖେଳିବା ଆଉ କ'ଣ ସେ କେତେ ଖେଳୁଛନ୍ତି ଖେଳନ୍ତୁ ର ଅକ୍ଷର ମଧ୍ୟମ ଦଳ ତମକୁ ଏକା ସମ୍ଭାଳିବାକୁ ପଡିବ ଅବଶ୍ୟ ଏବେ ତମ ହାତରେ ତିନି ତିନି ଜଣ ଅପସନ୍ ମୁଁ ଅପସନ୍ ନେବି ଭାଇନା ହଁ ହଁ ମୁଁ ମୁଁ ଛିଡ଼ା ହିଁ ଗାଇବି ନା ବସିକିରି ଗାଇବି ନାଇଁ ତମେ କଷ୍ଟ କରିକି ଆଉ ଛିଡ଼ା ହୁଅନି ବସିପଡ଼ କାରଣ ମୁଁ ତମକୁ ନଉନି ମୁଁ ଅଞ୍ଜଳିଙ୍କୁ ନେବା ପାଇଁ ଚାହୁଁଛି ଆଚ୍ଛା ଅଞ୍ଜଳି ମିଶ୍ରଙ୍କୁ ନେବାକୁ ଚାହୁଁଛନ୍ତି ଦେଖାଯାଉ ଅଞ୍ଜଳି ରାଧିକା ରାଣୀକୁ ଆଜି କରିଛି କି ଗୁଣି ରାଧିକା ରାଣୀକୁ ଆଜି କରିଛି କି ଗୁଣି ଗୁଣିଆ ସଜିଛି ପୁଣି ଗୁଣିଆ ସଜିଛି ପୁଣି ନିଜେ ନୀଳ ଅଞ୍ଜଳି ଅଞ୍ଜଳି ଯାଅ ମାନସୀଙ୍କ ଭରସା ତମେ ରଖିଛ ଆସିଯାଅ ଆସିଯାଅ ଫେରି ଆସ ଶ୍ରୀଚରଣ ଆଜ୍ଞା କଣ ଫାଙ୍କା ହେଇଗଲା ତମ ଜାଗା ଗୋଟାଏ ଫାଙ୍କା ମାନି ଯୋଉ ର କଥା କହୁଥିଲା ର ଅକ୍ଷରରେ ମେରା ପାସ୍ ବି ଥା ଯେ ଅପସନ୍ ତ ନେଇ ମିଲା ଆଉ ନେଇ ମିଲା ଆଉ ଠିକ ଅଛି ନ ଅକ୍ଷର ନ ଅକ୍ଷର ପଞ୍ଚମ ଦଳ ନ ଅକ୍ଷରରେ ଭଜନ ଆରମ୍ଭ କରିବା ସମୟ ଏବେ ନେ ରେ କାଳିଆ ମୋ ଲୁହକୁ ନେ ରେ କାଳିଆ ତୋ ହସକୁ ଦେ ନେ ରେ କାଳିଆ ମୋ ଲୁହକୁ ନେ ରେ କାଳିଆ ତୋ ହସକୁ ଦେ ତୁ କାହିଁ ହସିବୁ ସାରା ଜୀବନ ମୁଁ କାହିଁ କାନ୍ଦିବି ସାରା ଜୀବନ ରେ ଦୁଃଖ ନେଇ ସୁଖ ଟିକେ ଦେ ରେ ଦୁଃଖ ନେଇ ସୁଖ ଟିକେ ଦେ ରେ କାଳିଆ ମୋ ଲୁହକୁ ନେ ରେ କାଳିଆ ତୋ ହସକୁ ଦେ ଆଚ୍ଛା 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 ଠିକ ଅଛି ଦ ଅକ୍ଷରର ବାଜି ମଧ୍ୟମ ଦଳ ଦ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ ଦେବଦେବ ମହାଦେବ ଆହେ ମହେଶ୍ୱର ଦେବଦେବ ମହାଦେବ ଆହେ ମହେଶ୍ୱର ପଞ୍ଚାନନ ତ୍ରିଲୋଚନ ହେ ଚନ୍ଦ୍ରଶେଖର ପଞ୍ଚାନନ ଚନ୍ଦ୍ରଶେଖର ହେ ଚନ୍ଦ୍ରଶେଖର ଓଂ ନମଃ ଶିବାୟ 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 ଗାଇପାରିବିନି ଓମ୍ ନମଃ ଶିବାୟ ଆଚ୍ଛା ନମ ଗାଇଲା ବେଳକୁ ଚମକୁଛ କାହିଁକି ଠିକ ଅଛି ଦର୍ଶକ ବନ୍ଧୁ ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି ଆଉ ଏଇ ପର୍ଯ୍ୟାୟରେ ପ୍ରଥମେ ଶ୍ରୀଚରଣ ଆଉ ଅଞ୍ଜଳି ଯାଇଥିଲେ ପାତାଳି କ୍ଷେତ୍ରକୁ ଏବଂ ପରେ ପରେ ଶୈଳହମା ମହାପାତ୍ର କିନ୍ତୁ ଶେଷ ସମୟକୁ ଅଞ୍ଜଳି ପୁଣି ଫେରି ଆସିଛନ୍ତି ତାଙ୍କ ସ୍ୱସ୍ଥାନକୁ ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ ଏଠି ଉଭୟ ଦଳର ପ୍ରତିଯୋଗୀଙ୍କୁ ମୁଁ କହି ରଖେ ଯେ ଶବ୍ଦ ପର୍ଯ୍ୟାୟ କ୍ରମରେ ଆମେ
ଆଜି ଅଧ୍ୟାୟରେ ପରିବେଷଣ କରିବା କର୍ଣ୍ଣବଦ୍ଧ। କର୍ଣ୍ଣବଦ୍ଧ, କର୍ଣ୍ଣବଦ୍ଧର କିଛି ଦୃଶ୍ୟ ଏବଂ କିଛି ଚରିତ୍ର ମୁଁ ବରାଦ କରିବି, ଆଉ ସେହି ଦୃଶ୍ୟ ସେହି ଚରିତ୍ରର ଗୀତ ଉଭୟ ଦଳ ପରିବେଷଣ କରିବେ। କଥା ଥିଲା ଶବ୍ଦ ପର୍ଯ୍ୟାୟ କ୍ରମରେ ଆମେ ପରିବେଷଣ କରିବା କର୍ଣ୍ଣବଦ୍ଧ। ଉଭୟ ଦଳ ପ୍ରସ୍ତୁତ ଅଛନ୍ତି, ଏବଂ ପାତାଳି କ୍ଷେତ୍ରରେ ଥିବା ଶୈଳମ ମହାପାତ୍ର ଶ୍ରୀଚରଣ ମହାନ୍ତି, ତମମାନଙ୍କ ପାଇଁ ସୁଯୋଗ ମଧ୍ୟ ରହିଛି, କେତେବେଳେ ଅପସନ୍ସ ଆସିଲେ ଯଦି ଠିକ୍ଠାକ୍ ପାରି ହେଲା ତ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ। ଆରମ୍ଭ କରିବା କର୍ଣ୍ଣବଦ୍ଧ। ଏବେ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପ୍ରଥମେ ପଞ୍ଚମ ଦଳ ପାଇଁ ମୋର ପ୍ରଥମ ଦୃଶ୍ୟ କର୍ଣ୍ଣବଦ୍ଧର, ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ ଉଭୟ ମିଶି ଯୁଦ୍ଧ ସମୟରେ ହତାଶ ହେଇ ଶକୁନିଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଶକୁନିଙ୍କ ଠାରୁ କିଛି ଉପଦେଶ ଆଶା କରୁଛନ୍ତି। ସେଇ ଛଳରେ ଦୁର୍ଯ୍ୟୋଧନ ଗୋଟିଏ ଗୀତ ଗାଉଛନ୍ତି ଶକୁନିଙ୍କ ପାଖରେ, ସେ ଗୀତଟି କ'ଣ? ମାମୁ କର କାରଣ, ହେ ମାମୁ କର କାରଣ, ଏ ଅନାଥ ଗୁରୁ ରାଣେ, ଏ ଅନାଥ ଗୁରୁ ରାଣେ, ଦିଅ ଶରଣ ହେ ମାମୁ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳ ଯେତେବେଳେ ଦୁର୍ଯ୍ୟୋଧନଙ୍କର ଏ କଥା ଶୁଣୁଛନ୍ତି, କର୍ଣ୍ଣ ସେତେବେଳେ ଦୁର୍ଯ୍ୟୋଧନଙ୍କୁ ଦମ୍ଭ ଦେବା ପାଇଁ, ଆଶ୍ୱାସନା ଦେବା ପାଇଁ ଗୋଟିଏ ଗୀତ ଗାଉଛନ୍ତି, ସେ ଗୀତଟି କ'ଣ ଦେଖାଯାଉ? କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରି ଭିଙ୍ଗି ପଳାଇବେ, ଶଙ୍କର ଶଙ୍କରି ଭିଙ୍ଗି ପଳାଇବେ, ଅଙ୍ଗରକ୍ତ ହେବ ପାଣି ହେ। କିଙ୍କର ପରାଏ ପାଖରେ କଟିବେ, ଶଙ୍କା ଚିତେଲ ବି ବାସ ବାଜି ଦେବେ, କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତେଲ ବି ବାସ ବାଜି ଦେବେ, ଶଙ୍କରାଜ ସିରୁ ଧରଣି ତଳିବ, ଶଙ୍କରାଜ ସିରୁ ଧରଣି ତଳିବ, ବିନା ତେଜି ଯିବେ ବାଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଗତ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଗତ ଶୁଣି ହେ। ଆଚ୍ଛା ଆଚ୍ଛା ଅଞ୍ଜଳି, ତମେ କ'ଣ ମାନେ କର୍ଣ୍ଣଙ୍କର ଆତ୍ମା ତମ ଦେହରେ ପଶିଗଲା କି? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ପଞ୍ଚମ ଦଳ, ପଞ୍ଚମ ଦଳ ବର୍ତ୍ତମାନ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ ଶଲ୍ୟ ରାଜାଙ୍କ ପାଖରେ ପହଞ୍ଚୁଛନ୍ତି, ଏଇଥିପାଇଁ ଯେ ଶଲ୍ୟଙ୍କୁ କର୍ଣ୍ଣଙ୍କ ରଥର ସାରଥି କରିବା ପାଇଁ। ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ଶଲ୍ୟ କର୍ଣ୍ଣଙ୍କୁ ଦେଖି ଗୋଟେ ତାଚ୍ଛଲ୍ୟ ଗୀତ ଗାଉଛନ୍ତି, ସେ ଗୀତଟି କ'ଣ? ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ବାନ୍ଧି ନେଉଥିଲା ସେ ଦୁର୍ଯ୍ୟୋଧନକୁ, ବାନ୍ଧି ନେଉଥିଲା ସେ ଦୁର୍ଯ୍ୟୋଧନକୁ, ବଣରେ ଲୁଚିଲ ତହିଁ କାହିଁକି, ଆରେ କର୍ଣ୍ଣ ଘୋଷ ଦାତା ଦିନ କଥା ମନେ ପଡ଼ୁନିକି, ଆରେ କର୍ଣ୍ଣ ଘୋଷ ଦାତା। ପୁରା ଶଲ୍ୟଙ୍କ ଆତ୍ମା ତମ ଭିତରେ ପଶିଗଲା, ଆସ। ସେମିତି ଡାକିଲେ ମୁଁ ଯିବି ନାହିଁ, ଆଉ ପୀର ବାଦ୍ୟ ବାଜିଲେ ମୁଁ ସ୍ୱସ୍ଥାନ ଗମନ କରିବି। ଆଚ୍ଛା ଆଚ୍ଛା
श्रीचरण श्रीचरण तमे तमे वर्तमान ए जुगरे ना हो तमे फेरी जाइ छ द्वापर युग को वा कलाकार इमती होबा कथा कलाकार इमती होबा कथा ठीक अछि एबे मध्यम दल तम मानको पाळी जेतेबेले द्रौपदी जानिले पांडव माने दुशासन सहित युद्ध नकरी फेरी आसीचंती सेतेबेले द्रौपदीकर अभिमान हेछि से कृष्ण को तांकर अभिमान विषय गोटे गीत सुनाउचंती से गीतटी कोन हट हट म फटा कपाळ हे काळ काळ को जाडव पाळ हट हट म फटा कपाळ हे काळ काळ को जाडव पाळ माळ माळ समरे बाळ को बंची करू छती को तुग माळ माळ समरे बाळ को बंची करू छती को तुग एक ठीक अच्छे जितेबले द्रौपदी अभिमानात्मक गीत शुणिले भीम भीम से द्रौपदी को आश्वासना देवाक जा गोटे गीत गाँव कौन भीम हाँ मन पड़ी मन पड़ी चला पांगी कहना आउ छोड़ाई चला पांगी कहना आउ छोड़ाई तुषारण रुलुची तुषारण कला पड़ाई कहना आउ छोड़ाई चला पांगी कहना आउ छोड़ाई पारण गमना काली रण रे तार उपाड़ी भी पेनी भुज सत्य मोहर पारण गमना काली रण रे तार उपाटी भी बेनी भुज सत्य मोहर न लोहिले मरी मु न लोहिले मरी मु अग्नि जलाई कहना आउ छोड़ाई चला पांगी कहना आउ छोड़ाई चला पांगी ठार पाठ टिके भिड़ पाठ सेटा खाली तुम्हें नोहिले गाइल किंतु ता नोहिले हेथांता से शब्द टी ठीक अच्छे ठीक अच्छे एवं मध्यम दल तुम मानक पाखक आसूची जितेबले भीमर प्रतिज्ञा जाणी दुर्योधन भीम आसुंच पूरा प्रस्तुत ही युद्ध करने दुशासन पाखक एपटे दुशासन प्रस्तुत युद्ध करने दुर्योधन पूरा अंक कषिदेन जे कौन परिस्थिति होगा जाते दुशासन को बारण करने बुझे गोटे दुर्योधन गीत गाँव से कौन ऑप्शन सचंति तम हातरे निश्चित हमरे में ऑप्शन नब देखा जाउ ऑप्शंस भरोसा केते रखुचंती सळ हम मापा तो भाई मानी मो भाषा न भोला सा तू भीमर समरे भाई मानी मो भाषा न भोला सा तू भीमर समरे तू ही मोर अरे वाह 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 शैल हम महापात्र कौन वीरवाद्य बाजिले आसो ना नहीं तुम्हें सेमती आसो
ଠିକ ଅଛି ଠିକ ଅଛି। ଏବେ ଏବେ ଆସିବି ପଞ୍ଚମ ଦଳ ତୁମମାନଙ୍କ ପାଖକୁ। ଯୁଦ୍ଧ ସମୟରେ ଥରେ କର୍ଣ୍ଣ ଅର୍ଜୁନଙ୍କ ରଥକୁ ତୀର ମାରି ସାତ ହାତ ପଛକୁ ଘୁଞ୍ଚେଇ ଦେଲେ, କୃଷ୍ଣଙ୍କୁ ବାହା ବାହା କଲେ। ଅର୍ଜୁନ ମନେ ମନେ ଭାବିଲେ, କର୍ଣ୍ଣଙ୍କ ରଥକୁ ତ ଅନେକ ଥର ସେ ଯୋଜନା ଦୂରକୁ ପଠେଇ ଦେଇଛନ୍ତି, ଆଜି ଥରେ ମାତ୍ର ପଠେଇ ଦେଇଛି କର୍ଣ୍ଣ, ଏତେ କ'ଣ ସାଧୁ ସାଧୁ। ଏହି ସମୟରେ ଅର୍ଜୁନଙ୍କୁ ବୁଝେଇବାକୁ କୃଷ୍ଣ ଗୋଟେ ଗୀତ ଗାଉଛନ୍ତି। ପାଇଗଲି ଭାଇନା, ମୁଁ ପାଇଛି। ଶୁଣ ଅର୍ଜୁନ ରେ କର୍ଣ୍ଣ ରଥ ତୁଳାଗିରି ପରି, ଶୁଣ ଅର୍ଜୁନ ରେ କର୍ଣ୍ଣ ରଥ ତୁଳାଗିରି ପରି, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ହେବ ନାହିଁ ସମସରି। ଶୁଣ ଅର୍ଜୁନ ରେ କର୍ଣ୍ଣ ରଥ ତୁଳାଗିରି ପରି, ମହାମନ୍ଦରକୁ ଜିଣି କରି ଗରୁ ଅଟେ ତୋର ହୁବର, ମହାମନ୍ଦରକୁ ଜିଣି କରି ଗରୁ ଅଟେ ତୋର ହୁବର, ଚଉଦ ସହସ୍ର ବଳକୁ ଜିଣିଛି, ଚଉଦ ସହସ୍ର ବଳକୁ ବହିଛି, ଧ୍ୱଜେ ବସେ ହନୁ ବୀର। ଶୁଣ ଅର୍ଜୁନ ରେ କର୍ଣ୍ଣ ରଥ ତୁଳାଗିରି ପରି, ଶୁଣ ଅର୍ଜୁନ ରେ କର୍ଣ୍ଣ ରଥ ତୁଳାଗିରି ପରି। ନାଇଁ ଠିକ୍ ବୁଝିଛ, ଠିକ୍ ବୁଝିଛ, ଠିକ୍ ବୁଝିଛ, ଠିକ୍ ପରିବେଷଣ କରିଛ। ଏବେ ମଧ୍ୟମ ଦଳ ତୁମମାନଙ୍କ ପାଳି। ଯେତେବେଳେ କର୍ଣ୍ଣଙ୍କ ରଥ ଚକ ଭୂପତିତ ହୋଇଯାଇଛି, ସେତେବେଳେ କର୍ଣ୍ଣ ତାଙ୍କ ରଥକୁ ଉଠେଇବା ସମୟରେ ଅର୍ଜୁନଙ୍କୁ ଗାଇକିରି ଗୋଟେ ଗୀତ ଶୁଣାଉଛନ୍ତି, ସେଟା କ'ଣ? ମାନେ ମନ ମାନ ଅର୍ଜୁନ ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନ ମାନ ଅର୍ଜୁନ ଶରଣ ତେଜି ବଜେ ହୋ ଅସ୍ତ୍ର ତେଜି, ଶରଣ ପେଶି ବଜେ ହୋ ଅସ୍ତ୍ର ତେଜି। ଶୁଣ ଅର୍ଜୁନ, ଶୁଣ ମୋ କଥା ବାରେ ଶୁଣ, ମନ ମାନ ଅର୍ଜୁନ ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନ ମାନ ଅର୍ଜୁନ ଶୁଣ ଅର୍ଜୁନ ମୋ କଥା ବାରେ ଶୁଣ। ମାନସ ମାନସ ନାଇଁ, ଅର୍ଜୁନ ଶୁଣି ସାରିଲେଣି, ତାପରେ କୁହ। ଅର୍ଜୁନ ଯାହା ଶୁଣିବା କଥା ଶୁଣି ସାରିଲେଣି, ତାପରେ କ'ଣ କହିବା କଥା କୁହ। ସେ ମନେ ପଡ଼ୁନି ବୋଲି ତ ଅର୍ଜୁନ ଡାକୁଛି। ଆଚ୍ଛା ଆଚ୍ଛା, ମାନସୀ ଉଠ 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 ଉଠ। ଡୁପ୍ଲିକେଟ୍ କର୍ଣ୍ଣ, ଅରିଜିନାଲ କର୍ଣ୍ଣ ରୋଲ୍ କରିବାଟା ଏତେ ସହଜ ନୁହଁ। ଶୁଣ, ମନା ମାନ ଅର୍ଜୁନ ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନା ମାନ ଅର୍ଜୁନ ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନା ମାନ ଅର୍ଜୁନ ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ବାଣ ନ ପେଶିବ ସେ ବୀର ପ୍ରତି, ମନା ମାନ ଅର୍ଜୁନ ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନା ମାନ ଅର୍ଜୁନ। ମାନେ ଓରିଜିନାଲ କର୍ଣ୍ଣ ନାଇଁ, ଓରିଜିନାଲ। ଠିକ୍ ଅଛି ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତିନାଟ୍ୟରେ ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଅବଶ୍ୟ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଶେଷ ଗୀତରେ ମାନସୀ ଯାଇଛନ୍ତି ଭାରି ପାତାଳି କ୍ଷେତ୍ରକୁ। ଆଗକୁ ରହିଛି ଆମର ଧୁନ୍ ପର୍ଯ୍ୟାୟ। ଏଠି ମୁଁ କହି ରଖେ ଉଭୟ ପ୍ରତିଯୋଗୀଙ୍କୁ ଯେ ଧୁନ୍ ପର୍ଯ୍ୟାୟ କ୍ରମରେ ଆମେ ଶ୍ରଦ୍ଧାଞ୍ଜଳିର ଭଜନ ପରିବେଷଣ କରିବା। ଲୋକପ୍ରିୟ କଣ୍ଠଶିଳ୍ପୀ ଯେଉଁମାନେ ସ୍ୱର୍ଗତ ହୋଇଯାଇଛନ୍ତି, ସେମାନଙ୍କ ଦ୍ୱାରା ପରିବେଷିତ ଭଜନ ଆମେ ପରିବେଷଣ କରିବା। ଉଭୟ ପ୍ରତିଯୋଗୀମାନଙ୍କୁ ମୁଁ କହିଥିଲି ଯେ ଆମେ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ କରିବା। ମୁଁ କିଛି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କର ନାଁ ନେବି, ଆଉ ସେ ଗାଇଥିବା ଲୋକପ୍ରିୟ ଭଜନ ପରିବେଷଣ ହେବ। ତ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ତୁମମାନଙ୍କ ପାଇଁ ମୁଁ ରଖିଛି ସଙ୍ଗୀତ ସୁଧାକର
ବାଳକୃଷ୍ଣ ଦାସ ଧକା ମନ ଚାଲ ଯିବା ଚକା ନୟନ ଦେଖିବା ଧକା ମନ ଚାଲ ଯିବା ଚକା ନୟନ ଦେଖିବା ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖଳିବା ଧକା ମନ ଚାଲ ଯିବା ଚକା ନୟନ ଦେଖିବା ଧକା ମନ ଚାଲ ଯିବା ଚକା ନୟନ ଦେଖିବା ନାହିଁ ସୁରକ୍ଷିତ ସୁରକ୍ଷିତ ତେବେ ମଧ୍ୟମ ଦଳଙ୍କ ପାଖକୁ ଆସିବା ମଧ୍ୟମ ଦଳ ତୁମମାନଙ୍କ ପାଇଁ ମୁଁ ରଖିଛି ସିକନ୍ଦର ଆଲାମ ମହମ୍ମଦ ସିକନ୍ଦର ଆଲାମ ଦେଖାଯାଉ ପାରି ହେଇଯାଇଛି ପାରି ହେଇଯାଇଛି ମୁଁ ଖାଲି ଅପେକ୍ଷା କରୁଛି କେଉଁଠି କେତେବେଳେ ଭୁଲ ହେଲେ ମାନସ ପାଖକୁ ଗୋଟେ ସାଥି ପଠେଇବି ଠିକ ଅଛି ପଞ୍ଚମ ଦଳ ପଞ୍ଚମ ଦଳ ତମମାନଙ୍କ ପାଇଁ ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀ ରୂପରେଖ ନାହିଁ ଆକାଶ ଦିଶେ କି ସୁନ୍ଦର ତାହାକୁ ରଚିଲେ ଈଶ୍ୱର ଆକାଶ ଦିଶେ କି ସୁନ୍ଦର ତାହାକୁ ରଚିଲେ ଈଶ୍ୱର ଈଶ୍ୱର ଦୟାର ଭଣ୍ଡାର ଅପାର ଅନନ୍ତ ଅସାର ରହି କ'ଣ କ'ଣ ଶ୍ରୀଚରଣ କ'ଣ ହେଲା କ'ଣ ହେଲା ଈଶ୍ୱର ଦୟାର ଭଣ୍ଡାର ତାପରେ କ'ଣ ଅପାର କ'ଣ ମହିମା ଅସାର ଅସାର କ'ଣ କଲ ତମେ ଶ୍ରୀଚରଣ ଶ୍ରୀଚରଣ ତମେ ଉଠ କହୁଥିଲି ଉଠ କିନ୍ତୁ କହିବାର ଅଛି କୁହ ସେ ଯେମିତି ଏଠୁ ଗଲାବେଳେ ବୀରବାଦ୍ୟ ବାଜିଥିଲା ସେମିତି ବର୍ତ୍ତମାନ ପାତାଳିକୁ ଆସିବେ ବିଷାଦ ବାଦ୍ୟ ବାଜୁ ମୁଁ ସତରେ ଯିବି ଉଠ ଆଉ ଡେରି କର ଆଉ ଡେରି କରନି ଡେରି କରନି ଉଠ ଟିକେ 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 ହାତ ମିଶେଇ ଦିଅ ମାନସୀ ସାଙ୍ଗରେ ଠିକ ଅଛି ଠିକ ଅଛି ଠିକ ଅଛି ବର୍ତ୍ତମାନ ଆସିବି ମୁଁ ମଧ୍ୟମ ଦଳଙ୍କ ପାଖକୁ ମଧ୍ୟମ ଦଳ ତୁମମାନଙ୍କ ପାଇଁ ମୁଁ ରଖିଛି ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତିଙ୍କର ଗୀତ ଦେଖାଯାଉ ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଲା ଭଜରେ କରି ହେଲା ଭଜରେ ଅଣହିଳା କଲି ଭଲି ଅଣହିଳା କଲି ଭଲି ବୁଡ଼ିବ ଭିଳା ଭଜରେ ଶ୍ରୀ ଗୁରୁ ପାଦ ନ କରି ଠିକ ଅଛି ଠିକ ଅଛି ଏବେ ଆସିବା ପଞ୍ଚମ ଦଳ ପାଖକୁ ପଞ୍ଚମ ଦଳ ତମମାନଙ୍କ ପାଇଁ ମୁଁ ରଖିଛି ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ
देखा मुही दिन भिकारी कर कोरक करी कमला रमण पादे करे गुहारी मुही दिन भिकारी कर कोरक करी कमला रमण पादे करे गुहारी कह हे दिन बंधु होई करुणा सिंधु देवाकु कृपा बिंदु कुंठित किंपा बंधु सुनी ना हो कहार केते गुहारी हे सुनी ना हो कहार केते गुहारी हे मुरली धारी एक सण हारी देई छत हरिणी को खेतरु तारी मुही दिन भिकारी कर कोरक करी कमलार मन पादे करे गुहारी। एबे आसीबा मध्यम दल पाख को मध्यम दल तुम मानक भजन सम्राट भिकारी बल अच्छे आम पाखे भिकारी बल कि आम चाहू मानसिक अफसर नब फेर बंधुता देखे स्वप्न देखु मानसी गाओ टाटा करके आस स्वागत स्वागत करनी तुम बंधु को स्वागत करनी तुम पुणी आसन भरपूर हो गला बहुत बढ़िया बहुत बढ़िया। दर्शक बंधु ये गीत सहित आज अध्यायर धून पर्याय आम ये सारी एवं आरंभ करवा तालर पर्याय उभय दल को मुझे कही रखे पुराणा अध्याय भली गोटे गीत केते प्रकार ताले बोलिबाक पड़िबो एवं से संख्या मत मागिबाक पड़िबो गोटे गीत केते प्रकार ताले रे गाइबाक पड़िबो से संख्या मत मागिबाक पड़िबो। अध्याय आमर आरंभ होउछि पंचम दल पाखरु तो पंचम दल प्रथमे तम कथा कुह श्रीचरण तम हाथ रे सुजोग अछि जो विषाद रे जाइथिले जदि ठीक ठाक गाई दबो पुणी आउ थरे वीरवाद्य रे आसी परिबो तमे भाई ना एमिति बे हे पर आमे दि जणक बि सेठी के जाई पर किछि असंभव नहे। एबे गीत आरंभ करिवार समय एबे ए चोका नयन अगति र गति दिन दुख नासन ए चोका नयन अगति र गति दिन दुख नासन पतित पावन बोली पतित पावन बोली उड़े केतन हे चका नयन अगति र गति दिन दुख नासन ठीक अच्छे एवं राधाकांत सार ताल बदल दिंतु अगति अगति दिन दुख नासन हे चका नयन अगति अगति दिन दुख नासन ठीक अच्छे ठीक अच्छे ठीक अच्छे सर आउ गोटे ताल बदल दिंतु हे चका नयन अगति र गति
ଦିନ ଦୁଃଖ ନାଶନ ରହିଯାଅ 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 ସୁଧାକର ଉଠ ଉଠିବି ହଁ ଉଠ ଆଉ ଡେରି କର ନା ପ୍ରଥମରୁ ହିଁ ତାଳ ଓଲଟେଇ ଦେଲା ପ୍ରଥମରୁ ଆରମ୍ଭରୁ ଆରମ୍ଭରୁ ଓଲଟିଗଲା ତମେ ଯାଅ ଚରଣ ସେଠି ଅପେକ୍ଷା କରିଛନ୍ତି ଅବଶ୍ୟ ଅବଶ୍ୟ ଶ୍ରୀଚରଣ ଟିକେ ଖୁସି ହେଲ କି ବନ୍ଧୁ ଯାଇ ପହଞ୍ଚିଗଲେ ତମ ପାଖରେ ରାଧାକାନ୍ତ ସାର୍ ଆଉ ଗୋଟେ ତାଳ ଦିଅନ୍ତୁ ଚରଣ ଭାଇ ଅପସନ୍ ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ ଠିକ ଅଛି ଠିକ ଅଛି ରହିଯାନ୍ତୁ ସାର୍ ଠିକ ଅଛି ଠିକ ଅଛି ଶ୍ରୀଚରଣ ଯିବି ଆସ ଯାଉଛି ଠିକ ଅଛି ଠିକ ଅଛି ଠିକ ଅଛି ଏବେ ରାଧାକାନ୍ତ ସାର୍ଙ୍କୁ କହିବି ଆଉ ଗୋଟେ ତାଳ ପ୍ରୟୋଗ କରିବା ପାଇଁ ସୁଧା ଭାଇ ଅପସନ୍ ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ ପଞ୍ଚମ ଦଳ ତାଙ୍କର କୋଟା ପାରି କରିଦେଇଛନ୍ତି ଅବଶ୍ୟ ଭୁଲଭାଲ ଗାଇକିରି ପାତାଳିକି ଯାଇଛନ୍ତି ପୁଣି ପାତାଳିରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା ମଧ୍ୟମ ଦଳ ତମେ ମାନେ ମୌଳିକ ତାଳକୁ ମିଶେଇ କେତେ ସଂଖ୍ୟା ମାଗିବ ମାନେ ମୌଳିକ ବାଦ ତିନୋଟି ଏକ୍ସଟ୍ରା ଠିକ ଅଛି ଗାଓ କାହାକୁ ମୁଁ କରିବ ସାକ୍ଷୀ ଯାଆନ୍ତୁ ସାର୍ ତାଳ ବଦଳେଇ ଦିଅନ୍ତୁ ଉଠ ଚାଲ ଚାଲ ଉଠ ପଇସା ସବୁ ଗୋଟି ଗୋଟି କରି ଯିବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ ଚକା
ଯାଆନ୍ତୁ ସାର୍, ପରଫେକ୍ଟ ହେଇଯାଇଛି ମାନସୀ, ତମେ ପାରି କରିଦେଇଛ, ତମେ ପାରି କରିଦେଇଛ। ଆଚ୍ଛା ବର୍ତ୍ତମାନ ଏଇ ଖୁସିରେ ମାନେ ଆପଣଙ୍କ କଥାଟା ମତେ ବେଶୀ ଇନସ୍ପାୟାର କଲା, ତମକୁ ଆହୁରି ଖୁସି କରିଦେବି ବର୍ତ୍ତମାନ ମୁଁ। ତମ ହାତରେ ଗୋଟେ ଭିଟୋ ପାୱାର ମୁଁ ଦେଲି, ତମେ ରାପିଡ୍ ରାଉଣ୍ଡ ପାଇଁ ତମ ପାଖରେ ଜଣକୁ ସାହାଯ୍ୟ ନେବା ପାଇଁ ଅପସନ୍ସରେ ତମ ଇଚ୍ଛାରେ ଜଣକୁ ଡାକି ପାରିବ। କାହାକୁ ଡାକିବ ଡାକ, ନିଶ୍ଚିତ ଭାବରେ ଦି ଜଣଙ୍କୁ ହିଁ ଚାହିଁ, ନା ଦି ଜଣ ନାହିଁ, ଦି ଜଣ ଅପସନ୍ସ ରେ ନାହାନ୍ତି, ୱାନ୍ ଅପସନ୍। ଶୈଳ ବାପାଙ୍କୁ ଚାହିଁବେ, ଶୈଳ ବାପାଙ୍କୁ ଚାହିଁବେ, ଶୈଳ ବାପା ଆସି ଯାଆନ୍ତୁ, ଆସି ଯାଆନ୍ତୁ, ଆସି ଯାଆନ୍ତୁ, ଆସି ଯାଆନ୍ତୁ। ମୁଁ ରହିଲି ଏକୁଟିଆ, ନାଇଁ ମୋର ଇଚ୍ଛା ଅଛି କିନ୍ତୁ ମୋ ପାଖରେ ଗୋଟେ ଅପସନ୍, ଗୋଟିଏ ଅପସନ୍ ଦିଆ ହେଇଥିଲା, କିଛି ବାଟ ନାହିଁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ସରିଯାଇଛି। ଏବେ ପ୍ରତିଯୋଗୀମାନଙ୍କୁ କହି ରଖେ, ଆମର ବର୍ତ୍ତମାନ ର୍ୟାପିଡ୍ ରାଉଣ୍ଡ ମାନେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବ। ଓକେ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଞ୍ଜଳି ତମ ପାଖକୁ ମୁଁ ଗୋଟେ ପ୍ରଶ୍ନର ଉତ୍ତର ପାଇଁ ଯିବି, ଯଦି ଠିକ୍ ହେଇଗଲା ତାହେଲେ ଆସିବ, ନାଇଁ ତ ସେଇଠି ରହିଯିବ ଏ ଅଧ୍ୟାୟରେ। ପଞ୍ଚମ ଦଳ ତମମାନଙ୍କ ପାଖକୁ ଆସିବା, ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, ଦଶ ଅବତାରରେ ପଞ୍ଚମ ଅବତାର କୋଉ ଅବତାର? ଠିକ ଉତ୍ତର। ଆରେ କ୍ୟା ବାତ ହେ, କ୍ୟା ବାତ ହେ। ମଧ୍ୟମ ଦଳ ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ବାର ରାଶିରେ କୋଉ ରାଶିର ଚିହ୍ନ ନିକିତି? ତୁଳା, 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 ଠିକ ଉତ୍ତର, ତୁଳା, ଠିକ ଉତ୍ତର। ଏବେ ତମମାନଙ୍କ ପାଖକୁ ଆସିବା, ନବଗ୍ରହରେ ସପ୍ତମ ଗ୍ରହ କିଏ? ତୁଳା, ଭୁଲ ଉତ୍ତର ସୁଧାକର, ଶନି ହେଉଛନ୍ତି ସପ୍ତମ ଗ୍ରହ, ଶନି ହେଉଛନ୍ତି ସପ୍ତମ ଗ୍ରହ। ଏବେ ମଧ୍ୟମ ଦଳ ତମମାନଙ୍କ ପାଖକୁ ଆସୁଛି, ଓଡ଼ିଆ ବାର ମାସ ପ୍ରଥମ ମାସର ନାଁ କୁହ? ବୈଶାଖ, ଠିକ ଉତ୍ତର, ଠିକ ଅଛି। ଏବେ ପଞ୍ଚମ ଦଳ, ନ୍ୟୁମରୋଲୋଜି ଅନୁସାରେ ବା ସଂଖ୍ୟା ତତ୍ତ୍ୱ ଅନୁସାରେ ବ୍ରହ୍ମ ସଂଖ୍ୟା କେତେ ନମ୍ବର? ବ୍ରହ୍ମ ସଂଖ୍ୟା, ବ୍ରହ୍ମ, ବ୍ରହ୍ମ ସଂଖ୍ୟା କେତେ ନମ୍ବର? ଶୂନ, ଶୂନ୍ୟ, ଭୁଲ ଉତ୍ତର, ଠିକ ହେଲା ନଅ, ନଅ ସଂଖ୍ୟାଟି ହେଉଛି ବ୍ରହ୍ମ ସଂଖ୍ୟା। ଅଞ୍ଜଳି ତମ ପାଇଁ ସୁଯୋଗ ଆସି ପହଞ୍ଚିଲା, ବହୁତ ସହଜ ପ୍ରଶ୍ନ, ରାବଣ କେଉଁ ତିଥିରେ ବଦ୍ଧ ହେଇଥିଲେ? ରାବଣ କେଉଁ ତିଥିରେ ବଦ୍ଧ ହେଇଥିଲେ? ଅଞ୍ଜଳି କ'ଣ କଲ, ଏତେ ସହଜ ଉତ୍ତର ଥିଲା, ଆଶ୍ୱିନ ମାସ ଦଶମୀ ତିଥି, ଆମର ବିଜୟା ଦଶମୀ, ଦୁର୍ଗା ପୂଜାର ଅବସର କଥା ମୁଁ କହୁଥିଲି, ବହୁତ ସହଜ ଥିଲା, ଟିକେ ଚିନ୍ତା କରିଥିଲେ ହେଇପାରିଥାନ୍ତା। ପାତାଳିରେ ରହିଯାଇଛ, ଉତ୍ତର ବି ଜମା ଦେଇପାରିଲ ନାହିଁ, ମାଇନସ୍ ଦୁଇ ତମ ଉପରେ ରହିଗଲା। ତମେ ମାନେ ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ଭୁଲ ଦେଇଛ, ଗୋଟିଏ ଠିକ୍ ଦେଇଥିଲ, ତ ତମେ ମାନେ ରହିଲ ମାଇନସ୍ ଏକରେ। ମଧ୍ୟମ ଦଳ ତମମାନଙ୍କ ପାଖରେ ଆସିଥିଲା ଦୁଇଟି ପ୍ରଶ୍ନ, ଆଉ ଦୁଇଟି ପ୍ରଶ୍ନରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଠିକ୍ ଦେଇଥିଲ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦେଇଥିଲ, ତମର ପ୍ଲସ୍ ମାଇନସ୍ କ୍ୟାନସେଲ୍, ମାନେ ଶୂନରେ ରହିଗଲ ତମେ। ଆଉ ପାତାଳି କ୍ଷେତ୍ରରେ ଅଞ୍ଜଳି ପୁରା ଆଗେଇ ଚାଲିଛନ୍ତି, ବହୁ ସଂଖ୍ୟା ସ୍କୋରରେ ମାଇନସ୍ ଦୁଇରେ ବି ରହିଯାଇଛନ୍ତି। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।